ସୁନାରୀ ପଶି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ମିଳିଲା ପରିଚୟ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା କରଞ୍ଜିଆ 53 ନମ୍ବର ରାଜ୍ୟ ରାଜପଥ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସୁନାରୀପଶି ନିକଟରେ ରବିବାର ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିଚୟ ମିଳିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ତୁର୍ମୁଙ୍ଗା ଥାନା ଅନ୍ତର୍ଗତ ବାଇକଳା ଗ୍ରାମର ସୁରେଶ ଚନ୍ଦ୍ର ସେନାପତିଙ୍କ 25 ବର୍ଷର ପୁଅ ବେଦମୋହନ ସେନାପତି। ବେଦମୋହନ ରବିବାର କୌଣସି ଏକ କାର୍ଯ୍ୟରେ ମହୁଲଡ଼ିଆ ଗ୍ରାମରେ ରହୁଥିବା ନିଜର ଭାଇ ଭାଉଜଙ୍କ ପାଖକୁ ଆସିଥିଲେ। ରବିବାର ସନ୍ଧ୍ୟାରେ ମହୁଲଡ଼ିଆରୁ ଏକ ବାଇକ୍ ଯୋଗେ ବାଇକଳା ଗ୍ରାମକୁ ଫେରୁଥିବା ସମୟରେ ସୁନାରୀପଶି ନିକଟରେ କରଞ୍ଜିଆ ପଟୁ ଆସୁଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ବେଦମୋହନଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ମୋ ପୁଅ ବହୁତ ପାଠ ପଢ଼ିଥିଲା, ଭବିଷ୍ୟତରେ ଜଣେ ଭଲ ଡାକ୍ତର ହୋଇ ଜନସାଧାରଣଙ୍କ ସେବା କରିବ ବୋଲି ମୁଁ ଦେଖିଥିବା ସ୍ୱପ୍ନକୁ ଟ୍ରକ୍ ଡ୍ରାଇଭର ଭାଙ୍ଗି ଚୁରମାର କରିଦେଲା ବୋଲି କୋହଭରା କଣ୍ଠରେ ବାପା ସୁରେଶ ଚନ୍ଦ୍ର ସେନାପତି ପ୍ରକାଶ କରିଛନ୍ତି। ବେଦମୋହନଙ୍କ ମୃତ୍ୟୁରେ ବାଇକଳା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ। ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।